ବଟ୍ ସିନେମାରେ ଏମିତି ସିନ୍ ରହିବା କ'ଣ ନିହାତି ଜରୁରୀ, ମାନେ ରିସ୍କ ସହିତ କିଛିଟା ଗୋଟେ ଆଉ କିଛି ଇମ୍ପ୍ଲିମେଣ୍ଟ କରି ହେଇଥାନ୍ତା ସେଥିରେ, ବଟ୍ ଏମିତି ରିସ୍କ ସହିତ ଜାଣିନଥିଲୁ ସେଟା ଏତେ ଡେପ୍ଥ ଥିବ, ଯଦି ଏତେ ଡେପ୍ଥ ଥାନ୍ତା ତାହେଲେ ଆମେ ରୋପିଙ୍ଗ ୟୁଜ୍ କରିପାରିଥାନ୍ତୁ। ରୋପିଙ୍ଗ ଆମେ ୟୁଜ୍ କରିନଥିଲା କାରଣ ବେଶୀ ଡେପ୍ଥ ନଥିଲା ବୋଲି ଆମେ ସେଥିପାଇଁ ରୋପିଙ୍ଗ ୟୁଜ୍ କରିନଥିଲୁ। ଯେତେବେଳେ ମୁଁ ଡେଇଁଲା ପରେ ମୁଁ ସେତେବେଳେ ରିଅଲାଇଜ୍ କଲି କି ସେତିକି ଡେପ୍ଥ ନାହିଁ, ତ ମୁଁ ସୁଅରେ ଭାସି ଭାସି ଯାଉଛି, ଆଉ ଟିକେ ସମୟ ଥିଲେ ବୋଧେ ମୋତେ ଆଉ ପାଇନଥାନ୍ତି। ବିଲକୁଲ, ଇଏ ହେଉଛି ସିନେମା। ସିନେମା ବାବଦରେ ଆମେ କଥା ହେଲୁ, ଅନେକ ଗୁଡ଼ିଏ ସବୁ କିଛିକୁ ଯେହେତୁ ଆମେ ଟିକେ ଟଚ୍ କରିକି ଯିବାକୁ ଚାହିଁଲୁ, ଯେହେତୁ ଅନେକ ଗୁଡ଼ିଏ ଆପଣ ଫିଲ୍ମରେ କାମ କରିଛନ୍ତି, ସିରିଏଲ୍ରେ ବି କାମ କରିଛନ୍ତି, ଆପଣଙ୍କୁ ଭଲ ପାଇବା ମିଳିଛି ସବୁଠୁ ଅଧିକ କେଉଁଠୁ ଆପଣଙ୍କୁ ମିଳିଛି ଭଲ ପାଇବା? ଅଧିକ ଭଲ ପାଇବା ତ ମୋତେ ଅଡିଏନ୍ସ ମାନଙ୍କଠୁ ମିଳିଛି, ସମସ୍ତଙ୍କଠୁ କହିଦିଅନ୍ତୁ ଫ୍ୟାମିଲିରେ କାହାକୁ, ଫ୍ୟାମିଲିରେ ଆପଣଙ୍କୁ ବେଶୀ କିଏ ଭଲ ପାଇବେ? ଦେଖନ୍ତୁ ଫ୍ୟାମିଲି ସବୁବେଳେ ଆଗରେ ଥାଏ, ଆଉ ଯଦି ଫ୍ୟାମିଲିର ସପୋର୍ଟ ନଥିବ ତାହେଲେ ମୁଁ ବି ଗୋଟେ ଆକ୍ଟର ହେଇପାରିବିନି, କାରଣ ଆକ୍ଟିଂ ଲାଇଫ୍ ହେଉଛି ଷ୍ଟ୍ରଗଲ୍, କାହା ଲାଇଫ୍ରେ କେତେବେଳେ ଚେଞ୍ଜ ହେବ କିଏ କହିପାରିବେନି, ଇଟ୍ସ ୱାନ୍ ଟାଇପ୍ ଅଫ୍ ଗ୍ୟାମ୍ବଲିଂ। ଗ୍ୟାମ୍ବଲିଂରେ କ'ଣ ରାତାରେ ଦେଖି କେତେବେଳେ ଷ୍ଟାର୍ ହେଇଯାଏ, କାହାକୁ ଟାଇମ୍ ଲାଗେ, ସେମ୍ ଜିନିଷ ଆକ୍ଟିଂ ଫିଲ୍ଡ। ମାନେ ଆମେ ଯଦି 1 crore 2 crore ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମ ପାଖରେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର, ତାହେଲେ ଆମେ ତାଙ୍କ ପାଖରେ ରିଚ୍ ହୋଇପାରିବା, ନହେଲେ ଆମେ ରିଚ୍ ହୋଇପାରିବା। ଆମକୁ ସେତିକି ହାର୍ଡ଼ୱାର୍କ ବି କରିବାକୁ ପଡ଼ିବ, ପ୍ରତ୍ୟେକ ମୁଭିରେ ପ୍ରତ୍ୟେକ କ୍ୟାରେକ୍ଟର ମୋତେ ସେତିକି ମୋ କ୍ୟାରେକ୍ଟରାଇଜେସନକୁ ନେଇକି ତାକୁ ସେମିତି ୱେରେ ପ୍ରେଜେଣ୍ଟ କରିବାକୁ ପଡ଼ିବ, ତାହେଲେ ମୋତେ ଅଡ଼ିଏନ୍ସ ଆକ୍ସେପ୍ଟ କରିବ ବା ଇଣ୍ଡଷ୍ଟ୍ରି ମୋତେ ଆକ୍ସେପ୍ଟ କରିବ। ଆପଣ ତ କହିଲେ ଦର୍ଶକ ବି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଫ୍ୟାମିଲି ବି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, କେଉଁ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଅଧିକ ଭଲ ପାଇବା ଦେଇଛନ୍ତି? ଗାର୍ଲଫ୍ରେଣ୍ଡ ସେମିତି ଭଲ ପାଇବା ଦେଇନାହାନ୍ତି ମୋତେ, କେତେଟା ମୋ କ୍ଲୋଜ୍ ଆର୍ଟିଷ୍ଟ ଅଛନ୍ତି ସେମାନେ ମୋତେ ସବୁବେଳେ ବୁଷ୍ଟଅପ୍ କରନ୍ତି, ସବୁବେଳେ ଏନକରେଜ୍ କରନ୍ତି, ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗେ ଯେ କିଛିଟା ତ ଆର୍ଟିଷ୍ଟ ଅଛନ୍ତି ମୋତେ ସବୁବେଳେ ସାଥ ଦେଉଛନ୍ତି, ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।